ନମସ୍କାର। ଏହି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଏଜୁକେସନ ରିଲେଟିଭ, ଭିଡ଼ିଓ ରିଲେଟିଭ, ଜବ୍ ରିଲେଟିଭ ସବୁ କିଛି ନୋଟିଫିକେସନ ଏ ଚ୍ୟାନେଲରେ ମିଳିଥାଏ। ତ ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ କି ଆଜି କ'ଣ ଅଛି ନା ଏଠି ଗୋଟେ ନୂଆ ନୋଟିଫିକେସନ ଜବ୍ର ନୋଟିଫିକେସନ ଆସିଅଛି। ତ ସେ ଜବ୍ ନୋଟିଫିକେସନ କ'ଣ ନା ମୁଁ ଆପଣମାନଙ୍କୁ ଏବେ କହିବି। ତ ଭିଡ଼ିଓଟିକୁ ସ୍କ୍ରିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯୋଉ ମାତ୍ରା ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଦବାଇକି କରନ୍ତୁ ଏବଂ ଭୁଲିବେ ନାହିଁ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କି ଏବଂ ନୋଟିଫିକେସନ ଅନ୍ କରିବା ପାଇଁ। ତ ଆଜିର ଭିଡ଼ିଓ ହେଉଛି ଇଣ୍ଡିଆ ଆର୍ମି ଅଗ୍ନିବୀରରେ ରିକ୍ରୁଟମେଣ୍ଟ ଅଛି, ଯାହାକି ଜବ୍ ଆପଣଙ୍କର ଶେଷ ତାରିଖ ହେଉଛି 10 ଏପ୍ରିଲରେ ଶେଷ ହେବାକୁ ଯାଉଛି। ତ ଆପଣମାନେ ଯଦି ପକେଇ ନାହାନ୍ତି ତ ଫଟାଫଟ ଏଇ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖିକି ଆପଣମାନେ ପକେଇ ନିଅନ୍ତୁ। କିପରି ଭାବରେ ପକେଇବେ ଆପଣମାନେ ଆପଣଙ୍କ ଫୋନରେ ମଧ୍ୟ ପକେଇ ପାରିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ କେମିତିକା ପକାଣାଯିବ ଏବଂ କେମିତିକା ପକେଇକି ଫର୍ମଟି ଆପଣ ଜବ୍ର ନୋଟିଫିକେସନ ଲାଭ ପାଇପାରିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜୋର ମାତ୍ରାରେ ଦେଖନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତ ଚ୍ୟାନେଲର ଭିଡ଼ିଓଟିକୁ ଆରମ୍ଭ କରିବେ କିପରି ଆପଣମାନେ ପକେଇବେ। ତ ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟର ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଏବେ ଆପଣମାନେ ଜାଣିପାରିଲେ କେମିତିକା କ'ଣ ଅଛି ଇଣ୍ଡିଆ ଆର୍ମି ଅଗ୍ନିବୀର ରିକ୍ରୁଟମେଣ୍ଟ ରିଏଲି ନୋଟିଫିକେସନ 26 ଆଉଟ୍ ଏପ୍ରିଲ ଅନଲାଇନ୍ ଆରମ୍ଭ ହେଇଗଲାଣି। ତ ଆପଣମାନେ କ'ଣ କରିବେ ନା ଦେଖିପାରିବେ ଏଠି ଦ ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ ପୋଷ୍ଟ ଅଫ୍ ଅଗ୍ନି କ୍ୟାଣ୍ଡିଡେଟ୍ ୱିଥ୍ 10 କ୍ଲାସ୍ ମଧ୍ୟରୁ ଆପଣମାନେ ପକେଇ ପାରିବେ। ଏଇଥିରୁ ମଧ୍ୟ ଆପଣମାନେ ଏଇ ଫର୍ମଟିକୁ ପକେଇ ପାରିବେ। ତ 10 ଆପ୍ଲିକେସନ କ୍ଲୋଜ୍ ଅନ୍ 10/4/2026 ଆପଣଙ୍କୁ ଶେଷ ହେବାକୁ ଯାଉଛି, ମାନେ କ୍ଲୋଜ୍ ହେବାକୁ ଯାଉଛି। ତ ଇଣ୍ଡିଆ ଆର୍ମି ୱେବସାଇଟ୍ରେ ଆପଣମାନଙ୍କ ଯାଇକି ଏଠି ଆପଣମାନଙ୍କ ଦେଖିବେ ଜଏନ୍ ଇଣ୍ଡିଆ ଆର୍ମି .nic.in ଅଫିସିଆଲ ୱେବସାଇଟ୍। ଆପଣ ଏଟାକୁ ଯାଇକି ପକେଇ ପାରିବେ, ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ମଧ୍ୟ ପକେଇ ପାରିବେ। ତ ଆପଣଙ୍କୁ ଏମିତିକା ଦେଖିବାକୁ ମିଳୁଥିବ। ତ ଆପଣଙ୍କର ଏଠି କ୍ୟାଣ୍ଡିଡେଟ୍ ଏଜ୍ ଦେଇଛି 17.5 ଟୁ 21 ଇୟର ମଧ୍ୟରେ, ମାନେ ଆପଣଙ୍କ 17.5ରୁ 21 ମଧ୍ୟରେ ହେବା ଦରକାର ଅଛି ଏବଂ 12 ମଧ୍ୟ ଇଲିଜିବିଲିଟି ଆପଣଙ୍କୁ ଆପ୍ଲାଏ ମଧ୍ୟ କରିପାରିବେ। ତ ଆପଣଙ୍କର ଏଠି ହେଉଛି 13/2/26ରେ ଆରମ୍ଭ ହେଇଥିଲା ୟୁନିଟ୍ 2 10/4/26ରେ। ଯେହେତୁ ମୁଁ ନେଟ୍ରେ ଭିଡ଼ିଓଟି ବନେଇନି, କାରଣ କ'ଣ ପାଇଁକି ନା ଆପଣମାନଙ୍କୁ ଶେଷ ତାରିଖର ଆଉ ମାତ୍ର 3-4 ଦିନ ପରେ ଶେଷ ହେବାକୁ ଯାଉଛି। ତ ମୁଁ ସେଥିପାଇଁକି ଭିଡ଼ିଓଟିକୁ ବନେଇଦେଲି। ଯେଉଁମାନେ ପକେଇ ନାହାନ୍ତି ସେମାନେ ଆରାମସେ ପକେଇବେ। ତ ତାପରେ ଦେଖିପାରୁଥିବେ ଆପଣମାନେ ଏଠି କ'ଣ ଅଛି ନା ଏଠି ଆପଣଙ୍କର ଏଠି ନୋଟିଫିକେସନ ପିଡିଏଫରେ ଦେଖିବେ। ଡାଉନଲୋଡ୍ ପିଡିଏଫ୍ କରିବେ। ତ ପିଡିଏଫ୍ ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଖେଇବ କେମିତିକା ନା ଆପଣଙ୍କ ଫୋନରେ ମଧ୍ୟ ମୁଁ ଦେଖାଉଛି ଯେପରି ଆପଣଙ୍କୁ ଏଠି ଆରାମସେ ଦେଖେଇ ପାରିବ। ତ ପିଡିଏଫ୍ଟି ଡାଉନଲୋଡ୍ କରିନେବେ। ପିଡିଏଫ୍ଟି ଡାଉନଲୋଡ୍ କରିବେ ଆପଣଙ୍କୁ ଏମିତିକା ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁ ପେଜ୍ଟି ଆପଣଙ୍କର ଏକ ଜଏନ୍ ଇଣ୍ଡିଆ ଆର୍ମି। ତ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ର ପେଜ୍। ତ ଆପଣ ଏଠି ପେଜ୍ରେ କରିସାରିଲା ପରେ ଏଠି ଆପଣଙ୍କୁ ଦେଖେଇଦବ। ତ ଆପଣଙ୍କୁ ଏଠି ଦେଖିବେ କେମିତି ନା ଚେନ୍ନାଇରେ କେତେଟା ପୋଷ୍ଟ ଫାଙ୍କା ଅଛି, କେଇଠି କ'ଣ ଫାଷ୍ଟ ପୋଷ୍ଟ ଫାଙ୍କା ଅଛି, ସବୁ କିଛି ନୋଟିଫିକେସନ ଏଠି ଆପଣଙ୍କୁ ଦେଖେଇଦବ। ତ ଆପଣଙ୍କ ଷ୍ଟେଟ୍ ଅନୁସାରେ ଆପଣଙ୍କୁ ପୋଷ୍ଟଟିକୁ ଆପଣଙ୍କୁ କାଢ଼ିବାର ଅଛି। ତ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ନା ଲକ୍ଷ୍ନୌ ହଉ, ନୀଳଗିରି ହଉ, ନୟାଗିରି ହଉ, ଯେଉଁ କୌଣସି ଆପଣଙ୍କୁ ଦେଖିବେ ସେଠି ଆପଣଙ୍କୁ ଆରାମସେ କାଢ଼ିପାରିବେ। ତ ଏଠି ଆପଣଙ୍କୁ ଯେଉଁ ଇଏର ଅଛି, ତ ମୁଁ ଆପଣଙ୍କୁ ଏଟା କଟକର ମଧ୍ୟ ଅଛି। ଦେଖନ୍ତୁ କଟକ ଅଛି, କଲକତା ଅଛି, ସମ୍ବଲପୁର ଅଛି, ତ ସୁନ୍ଦରଗଡ଼ ଅଛି, ଝାରସୁଗୁଡ଼ା ଅଛି। ତ ଏଠି ଆପଣଙ୍କୁ ଜୟପୁର ଅଛି। ଆପଣଙ୍କୁ ଦେଖିପାରୁଥିବେ ଯେଉଁଠି ଆପଣଙ୍କୁ ଏଠି ଶୋ କରୁଥିବ ଆପଣ ସେଠିକା ପିଡିଏଫ୍ କାଢ଼ିପାରିବେ। ତ ପିଡିଏଫ୍ରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଦିଆଯାଇଛି। ତ ଆପଣଙ୍କ ଷ୍ଟେଟ୍ ଅନୁସାରେ ଆପଣଙ୍କୁ ପିଡିଏଫ୍ କରିବାକୁ ପଡ଼ିବ, ଆରାମସେ ଆପଣ ଜାଣିପାରିବେ। ତ ସେଟା ମଧ୍ୟ କରିସାରିଲା ପରେ ଏଠି ଦେଖିପାରିବେ ଏଠି ପୋଷ୍ଟର ଦେଖୁଛ ଅଗ୍ନିବୀର ଜିଡି, ଯାହାକୁ ଟ୍ରେଡମ୍ୟାନ୍, ସେଟା ପୋଷ୍ଟର ନାମ ହେଉଛି ଅଗ୍ନିବୀର ଜିଡି ଟ୍ରେଡମ୍ୟାନ୍। ତ 9 ପୋଷ୍ଟର ଆପଣଙ୍କୁ ଦେଖିପାରିବେ। ଆପଣଙ୍କୁ 30,000 ଫାଷ୍ଟ ସାଲାରୀ ଆପଣଙ୍କୁ ଆରମ୍ଭ ହେବ, ଯେକୁ ଫାଷ୍ଟ ପେରେ ଆପଣଙ୍କୁ 30,000 ମିଳିବ। ସେକେଣ୍ଡ ଇୟର ଆପଣଙ୍କୁ ମିଳିବ 36,500 ଏବଂ ଥାର୍ଡ ଆପଣଙ୍କୁ 40,000 ହେବ। ଫୋର୍ଥ ଆପଣଙ୍କର ରିଲାଇଜେସନ ହେଇନାହିଁ, ତ ହେବାକୁ ଯାଉଛି। କ୍ୱାଲିଫିକେସନ କଥା 12 to 10 to 8 ମଧ୍ୟ ଲାଗିବ। ଏଜ୍ ଲିମିଟ୍ 17/5ରୁ 21 ଇୟର। ଲାଷ୍ଟ ଡେଟ୍ 10/4/2026। ଅଫିସିଆଲ ୱେବସାଇଟ୍ ଆପଣ ଏଠି ଦେଖିପାରିବେ। এই ଭାବରେ ଆପଣମାନେ ପକେଇବେ। ତ ମୁଁ ଆଶା କଲି ଏହି ଚ୍ୟାନେଲ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଜବ୍ ରିଲେଟିଭ ଏବଂ
ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟିଭ ଯେମିତିକା ରିଲେଟିଭର ସବୁ କିଛି ଏ ଚ୍ୟାନେଲ ମାଧ୍ୟମରେ ମିଳେ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଯୋଉ ମତେ ଗୋଟେ ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର କରିଦେବେ ଏବଂ ସବସ୍କ୍ରାଇବ ମଧ୍ୟ କରିଦେବେ। ଏମିତିକା ରିଲେଟିଭ ଭିଡ଼ିଓ ଆସିବା ପାଇଁକି ପୁଣି ମୁଁ ଆପଣମାନଙ୍କ ନୋଟିଫିକେସନଟି ଅନ୍ କରିଲେ ଆପଣମାନେ ଆରାମସେ ଜାଣିପାରିବେ। ତ ଶେଷ ପର୍ଯ୍ୟନ୍ତ ମୁଁ ଦେଖିଛି ଯାହା ଯେମିତିକା ହଉଛି ସେମିତିକା ହିଁ ଆପଣମାନଙ୍କୁ ପାଇଁକି ମୁଁ ଯେତିକି ପାରୁଛି ମୋ ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ମଧ୍ୟ ଭିଡ଼ିଓଟିକୁ ଦେଖିଥିବେ। ତ ସେଇ ପାଇଁକି ମୁଁ ଆଜି ଆପଣମାନଙ୍କ ଆଉ ଏକ ନୂଆ ନୋଟିଫିକେସନ ଆସିବା ପାଇଁ ମୁଁ ଆପଣମାନଙ୍କ ପାଇଁକି ଚେଷ୍ଟା କରିବି। ତ ରହୁଛି ଏବେ, ଜୟ ଜଗନ୍ନାଥ।